ବାରିପଦା ଗାଁରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ଗୋପାଳ ଯେ କି ସହରରୁ ପଡ଼ୋଶୀ ଥିଲା ଗାଁକୁ ଫେରିଥିଲା, ବର୍ଷାରେ ଚାଲିବାକୁ ବହୁତ ଭଲ ପାଉଥିଲା। ସକାଳୁଠୁ ସ୍ୱାମୀ କହିଲା, ସକାଳଠୁ ବସିଥାଅ, ବିଲକୁ ତ ଯିବ ନାହିଁ। ବିଲରେ ତ ସବୁ ଫସଲ ଖାଇସାରିଲେ ଜନ୍ତୁ। ସ୍ୱାମୀକୁ କହିଲା, ବିଲକୁ ଯାଅ। ମୁଁ ଯାଉଛି। ବିଲକୁ ଆସି ଦେଖିଲା କାଉଛନ୍ତି। ହା କରି ଗୋଡ଼େଇଲା। ଘରକୁ ଫେରୁ ଫେରୁ ରାତି ହେଇଗଲା। ବହୁତ ଥକା ବି ଲାଗୁଥିଲା। ବହୁତ ଥକାରେ ସିଏ ବି ଶୋଇଗଲା।